ଆରମ୍ଭ ହେଲା କୁକୁଡ଼ା ମାଲିକ ସଂଘର ସାଧାରଣ ବୈଠକ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ହୋଟେଲ ହିଲ୍ ଭ୍ୟୁ ରିସର୍ଟରେ କୁକୁଡ଼ା ମାଲିକ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ସଭାପତି, ସମ୍ପାଦକ, ସଂଯୋଜକ ଯୋଗ ଦେବା ସହିତ ଆଗାମୀ ଦିନରେ କିପରି ଅଧିକରୁ ଅଧିକ ମେମ୍ବର ଯୋଗ ଦେବା ସହିତ ସରକାରଙ୍କ ଠାରେ ସଂଘର ନ୍ୟାର୍ଯ୍ୟ ଦାବି କିପରି ଉପସ୍ଥାପନ କରିବେ ତାହା ଉପରେ ଆଲୋକପାତ ହୋଇଛି। ଢେଙ୍କାନାଳ ଢେଙ୍କାନାଳ ପଟୁ ପରେ